ପଠନ କରିବା ଆଦି 27-28। ସେତେବେଳେ ସେ ନିକଟକୁ ଯାଇ ଚୁମ୍ବନ କଲେ। ଇସାକ ତାହାର ବସ୍ତ୍ରର ଗନ୍ଧ ପାଇ ତାହାକୁ ଆଶୀର୍ବାଦ କରି କହିଲେ 27 ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମ୍ଭକୁ ଦିଅନ୍ତୁ। ଆସନ୍ତୁ ଆମେମାନେ ନିରନ୍ତର ପ୍ରଭୁଙ୍କ ନିକଟରେ ଏହି ସମସ୍ତ ବିହାରକୁ ସମର୍ପଣ କରିବା। ପବିତ୍ର ପବିତ୍ର ଅତି ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଧନ୍ୟବାଦ ଗୌରବ ମହିମା ପ୍ରଶଂସା ତୁମରି ହେଉ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ପ୍ରଭୁ ତୁମରି ପାଦ ତଳେ ଆମେମାନେ ସୃଷ୍ଟିର ଦିନଠାରୁ ପ୍ରଭୁ ଏ ପର୍ଯ୍ୟନ୍ତ ମନୁଷ୍ୟର ବଞ୍ଚିବା ନିମନ୍ତେ ଯେଉଁ ସକଳ ବିହନ ପ୍ରଭୁ ତମେ ସୃଷ୍ଟି କଲ ଏବଂ ପ୍ରଭୁ ଏଦର ଉଦ୍ୟାନରୁ ବାହାର କଲା ତାର ଆଦମକୁ ଯେଉଁ ସକଳ ବିହନ ଦେଲ, ସେହି ସମସ୍ତ ବିହନ ଆଜି ମଧ୍ୟ ତାଙ୍କର ବଂଶଧର ଅନୁସାରେ ପ୍ରଭୁ ଆମେମାନେ ପୃଥିବୀରେ ବସବାସ କରୁ କରୁ ପ୍ରଭୁ ଆମ୍ଭେମାନେ ଜଗତରେ ବଞ୍ଚିବା ନିମନ୍ତେ ପ୍ରଭୁ ଯେଉଁ ସକଳ ବିହନ ଦେଇଛ, ଏହି ସକଳ ବିହନକୁ ନିଜ ନିଜର ପ୍ରସ୍ତୁତ ହୋଇଥିବା କ୍ଷେତ୍ର ମଧ୍ୟରେ ପ୍ରଭୁ ଆମେମାନେ ରୋପଣ କରିବାକୁ ବୁଣିବା ପାଇଁ ପ୍ରଭୁ ଆମେମାନେ ଯିବ ଆଗାମୀ ଦିନଗୁଡ଼ିକରେ। ଏଥିପାଇଁ ପ୍ରଭୁ ଏହି ସମସ୍ତ ବିହନକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏହାକୁ ଆଶୀର୍ବାଦ କର, ପବିତ୍ର କର। ଯେପରି ପ୍ରଭୁ ଆମେମାନେ ପବିତ୍ର ଏବଂ ଧାର୍ମିକ ଜୀବନ କାଟି ଯେପରି ପ୍ରଭୁ ଆଗାମୀ ଦିନଗୁଡ଼ିକରେ ଏହି ବିହନ ନିମନ୍ତେ ମଧ୍ୟ ପ୍ରଭୁ ଆମେମାନେ ସନ୍ଧ୍ୟା କାଳରେ ଯେପରି ଆମମାନଙ୍କର ହସ୍ତକୁ ବନ୍ଦ ନ କରୁ, ଏହି ଚେତନା ଏହି ଶିକ୍ଷା ଆମମାନେ ପାଇଛୁ। ଦୟାକରି ପ୍ରଭୁ ଆମମାନଙ୍କୁ ସେହି ଅନୁସାରେ ଜୀବନ କାଟିବା ନିମନ୍ତେ ସାହାଯ୍ୟ କର। ପ୍ରଭୁ ନିବେଦନ କରୁଅଛୁ, ଏ ବିହନକୁ ପ୍ରଭୁ ପବିତ୍ର କର ଏବଂ ବହୁ ଗୁଣରେ ଆଗାମୀ ଦିନଗୁଡ଼ିକରେ ଗଜା ବାହାରି ତହିଁରେ ଉତ୍ତମ ଉତ୍ତମ ଗଛ ବାହାରି ପ୍ରଭୁ ଉତ୍ତମ ଶିକ୍ଷା ପାଇ ଆମେମାନେ ତୁମରି ଆନନ୍ଦ କରିବୁ, ତୁମର ଧନ୍ୟବାଦ କରିବୁ। ସେହି ଅନୁଗ୍ରହ ପ୍ରଦାନ କର। ଗୌରବ ମହିମା ସଂଗ୍ରାମ ତୁମକୁ ଦେଇ ପ୍ରାର୍ଥନା ଦାନ କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ପରିବାର, ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣ ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ ଉପରେ ଆପଣ ମୁଖ ଉଠାନ୍ତୁ, ତୁମକୁ ଶାନ୍ତି ଦିଅନ୍ତୁ। ଏତେବେଳେ ପିତା ଈଶ୍ୱରଙ୍କ ତୁଳନୀୟ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସୌଭାଗ୍ୟତା ଉପସ୍ଥ ପ୍ରତ୍ୟେକ ଅବଳବଦ୍ଧଙ୍କ ସହିତ ବିଶେଷତଃ ଏହି ସକଳ ବିହନକୁ ତୁମ ହସ୍ତ ସମର୍ପଣ କରି ପ୍ରାର୍ଥନା ଦାନ କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। चढ़ाइबे मागिबे तो नेलो नहीं न्यामा न्यामा वही विहार को आशीर्वाद करतु, आकाशर काकरर एवं भूमिर उर्वरतार तुमको शस्य प्रदान करतु। प्रभु यही समस्त विहान प्रति आशीर्वाद करतु, आकाशर काकरर व भूमिर उर्वरतार तुमको शस्य दियछु। प्रभु यही विहान को आशीर्वाद करतु, आकाशर काकरर व भूमिर उर्वरतार सदाकाल शस्य तुमको प्रदान करतु। प्रभु विहान को आशीर्वाद करतु, आकाशर काकरर व भूमिर उर्वरतार तुमको शस्य प्रदान करतु। प्रभु विहान को आशीर्वाद करतु, आकाशर काकरर व भूमिर उर्वरतार शस्य तुमको प्रदान करतु। এই বিহানকে সদাপ্রভু আশীর্বাদ করতু, আকাশর কাকরর ও ভূমির উর্বরতার শস্য প্রদান করতু। সদাপ্রভু এই বিহানকে আশীর্বাদ করতু, আকাশর কাকরর ও ভূমির উর্বরতার সদাপ্রভু শস্য তুমको প্রদান করতু। সদাপ্রভু এই বিহানকে আশীর্বাদ করতু, আকাশর কাকরর ও ভূমির উর্বরতার সদাপ্রভু তুমको শস্য দিয়ন্তু। সদাপ্রভু এই বিহানকে আশীর্বাদ করতু, আকাশর কাকরর ও ভূমির উর্বরতার সদাপ্রভু তুমको শস্য দিয়ন্তু। सदाप्रभु विहान को आशीर्वाद करतु, आकाशर काकरर व भूमिर उर्वरतार तुमको शस्य प्रदान करतु।
କୁଆଡ଼େ ଆଇଲୁ?